ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ରାଜରାଜୁଡ଼ା ଶାସନ କାହିଁ କେଉଁ କାଳ ଲୋପ ପାଇଛି ସତ, ହେଲେ ଆଜି ବି ଏହି ପଙ୍କ୍ତିଟି ଅନେକ ଓଡ଼ିଆଙ୍କ ମୁହଁରୁ ଶୁଣିବାକୁ ମିଳେ। ଏହି ଚିରସବୁଜ ପଙ୍କ୍ତିଟିର ସ୍ରଷ୍ଟା କବି ଯଦୁମଣି ମହାପାତ୍ର। ସତରଶହ ଏକାଅଶୀ ମସିହା ନୟାଗଡ଼ ଜିଲ୍ଲାର ଇଟାମାଟି ଗାଁ। ଏହି ଗାଁରେ ସେ ସମୟରେ ଜଣେ ବିଖ୍ୟାତ ଚିତ୍ରକାରିଗର ମୁକୁନ୍ଦ ମହାପାତ୍ରଙ୍କ ଔରସରୁ ଜନ୍ମ ନିଅନ୍ତି ଯଦୁମଣି। ମୁକୁନ୍ଦ ମହାପାତ୍ରଙ୍କର କୌଣସି ସନ୍ତାନ ନଥିଲେ। ମୁକୁନ୍ଦଙ୍କ ସ୍ତ୍ରୀ ଶୋଭା ଦେଇ ସନ୍ତାନଟିଏ ପାଇଁ ନୀତି ସ୍ନାନ ସାରି ଯଦୁକୃଷ୍ଣଙ୍କୁ ପୂଜୁଥିଲେ। ଯଦୁକୃଷ୍ଣଙ୍କ ଆଶୀର୍ବାଦରୁ ଜନ୍ମ ନେଇଥିବା ଏହି ପୁଅଟିର ନାମ ଦିଆଗଲା ଯଦୁମଣି। ହେଲେ ସେ ସମୟରେ କିଏ ଜାଣିଥିଲା ଯଦୁକୃଷ୍ଣଙ୍କ ଆଶୀର୍ବାଦରୁ ଜନ୍ମ ହୋଇଥିବା ଏହି ପୁତ୍ରଟି ଦିନେ ବଡ଼ ହୋଇ କୃଷ୍ଣଙ୍କ ପାଇଁ ରଚିବ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଗୁରୁଙ୍କ ଆଶୀର୍ବାଦ ଓ ନିରନ୍ତର ସାଧନା ଆଜି ତାଙ୍କୁ କୋଟି ଓଡ଼ିଆଙ୍କ ପାଖରେ ଚିର ଅମର କରିଦେଇଛି। ତାଙ୍କର ଦୁଇ ମହାନ କୃତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଓ ରାଘବ ବିଳାସ ଆଜି ପ୍ରତିଟି ପାଲା ଗାୟକଙ୍କ ମୁଖରେ ଶୁଣିବାକୁ ମିଳେ, ପ୍ରତିଟି ସାହିତ୍ୟ ଆସରରେ ଆଲୋଚିତ ହୁଏ। ହାସ୍ୟରସାତ୍ମକ କବି ଏବଂ ରାଘବ ବିଳାସ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏ ବି ରଚନା କରି ପ୍ରତ୍ୟେକ ପାଲାକାର ସଂକୀର୍ତ୍ତନ ଗାୟକ ସମସ୍ତେ ତାଙ୍କର ଅଦ୍ୟାବଧି ତାଙ୍କ ରଚନାକୁ ପାଠ କରନ୍ତି। ମୋର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପଦେ ମନେ ପଡ଼ିଯାଏ, ଛଇଳେନ୍ଦ୍ର ଆଗଛ ନିଗମ ବନୀ ତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଛ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁ ଗଛ ଧାତା ଚିନ୍ତାକୁ କଲ ମଛ ସିନ୍ଧୁ ସିନ୍ଧୁକ ହେଲା ପୁଛ ଶକ୍ରବାର୍ତ୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନକାରୀ ହେଇ ଅଛ ହେ ଯଦୁ ଗଛ ଧାତା ଚିନ୍ତାକୁ କଲ ମଛ। ଏଭଳିଆ ଗୁରୁତ୍ୱପୂର୍ଣ୍ଣ କାବ୍ୟ ରଚନା କରି ସେ ଆଜି ଆମ ପାଇଁ ଅମର। ଯଦୁମଣିଙ୍କ ବାପା ମୁକୁନ୍ଦ ମହାପାତ୍ର ସେ ସମୟରେ ଜଣେ ଦକ୍ଷ ଚିତ୍ରଶିଳ୍ପୀ ଥିଲେ। ଏବେକାର ନୟାଗଡ଼ ସହରରେ ଥିବା ଗୋପୀନାଥ ମନ୍ଦିର ଥିଲା ଯଦୁମଣିଙ୍କ ପିତାଙ୍କର କଳାକୃତି। ଏହି ମନ୍ଦିର ନିର୍ମାଣ କରିବାକୁ ଯଦୁମଣିଙ୍କ ପିତା ପରିବାର ସହ ଆଠଗଡ଼ରୁ ନୟାଗଡ଼କୁ ଚାଲି ଆସିଥିଲେ। ମୁକୁନ୍ଦଙ୍କ କଳାକୃତି ଓ କାର୍ଯ୍ୟଶୈଳୀରେ ଖୁସି ହୋଇ ରାଜା ମୁକୁନ୍ଦ ମହାପାତ୍ରଙ୍କୁ ନୟାଗଡ଼ର ପୁରୁଣା ସହରର ରାଜନଗର ନିକଟରେ ରହିବାକୁ ଜାଗା ଦେଇଥିଲେ। ପରବର୍ତ୍ତୀ କାଳରେ ଏହି ଇଟାମାଟି ଗାଁରେ ଯଦୁମଣିଙ୍କ ପରିବାର ବାସତୁଳି ରହିଲେ। ଇଏ ସେଇ ଗାଁ ମାଟି ଯେଉଁ ମାଟିରେ ବସି ଦିନ ଯଦୁମଣି ଅନେକ ଯୁଗାନ୍ତକାରୀ କାବ୍ୟ ରଚନା କରିଥିଲେ। ସେ ବିଭିନ୍ନ କବିତା ରଚନା କରିଛନ୍ତି, ବିନାୟକ ସିଂହ ମାନଧାନ୍ଦାଙ୍କ ଅମଳରୁ ଏଇ ଚିତ୍ରକୋଟ ବିହାରୀ ମଠ ଏଇଠାରେ ବସି ସେ କବିତା ପାଠ କରନ୍ତି। ଆମର ବିନାୟକ ସିଂହ ମାନଧାତା ତାଙ୍କ ରାଜଦରବାରକୁ ଯାଆନ୍ତି, ସେଠି ମଧ୍ୟ ତାଙ୍କୁ ମାଗିଥିଲେ ଖଣ୍ଡେ ଜାଗା, ରାଜା ତାଙ୍କୁ ଜାଗା ଦେଇଥିଲେ। ଯେଉଁ ଜାଗା ବି ସେକେଣ୍ଡ ପର୍ଯ୍ୟାୟରେ ଯାଇ ତାଙ୍କୁ କହିଥିଲେ, ହେ ରାଜା ତମେ ଏମିତି ଜାଗା ଖଣ୍ଡେ ଦେଲ ଯେଉଁ ଜାଗା କି ଶ୍ରାବଣ ମାସରେ ଭାଙ୍ଗେ ନଡ଼ିବା ଏମନ୍ତ ଭୂମି ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଓଡ଼ିଶା ମାଟିର ରଙ୍ଗରସର ଜଣେ ନିର୍ଭୀକ ଚାରଣ କବି ଭାବେ ଯଦୁମଣିଙ୍କର ଅନନ୍ୟ ଅବଦାନ ରହିଛି। ପୂର୍ବ ପରମ୍ପରାକୁ ଭାଙ୍ଗି ସେ ସମୟର ନୟାଗଡ଼ ରାଜା ବିନାୟକ ସିଂ ମାନଧାତା ତାଙ୍କୁ ରାଜ ଉପଦେଷ୍ଟା ଏବଂ ବ୍ୟକ୍ତିଗତ ବନ୍ଧୁ ଭାବେ ଆପଣେଇ ନେଇଥିଲେ, ଯାହାକି ଯଦୁମଣିଙ୍କ ଅପୂର୍ବ ପ୍ରତିଭାର ପରିଚୟ ଦିଏ। ଗୁଣଚିହ୍ନେ ଗୁଣିଆ ନ୍ୟାୟରେ ରାଜାମାନେ ଯଦୁମଣିଙ୍କ ସହ ବନ୍ଧୁତା ସ୍ଥାପନ କରିବାକୁ ବ୍ୟାକୁଳ ହେଉଥିଲେ। ଯଦୁମଣି ମହାପାତ୍ର କେବେ ହେଲେ ଅନ୍ୟାୟ ଆଗରେ ମୁଣ୍ଡ ନୁଆଁଇ ନଥିଲେ, ନିଜର ଶାଣିତ ଲେଖନୀ ମନରେ କବିତାର କଟାକ୍ଷ ବାଣ ମାରୁଥିଲେ। ଏମିତି ଅନେକ ଉଦାହରଣ ଅଛି ଯାହା ସୂଚାଇ ଦିଏ ଯେ ଯଦୁମଣି କୌଣସି ରାଜାଙ୍କୁ ଡରୁନଥିଲେ। ଯେବେ ଯେବେ ରାଜାଙ୍କର ଭୁଲ ଦେଖୁଥିଲେ ସେବେ ସେବେ କବିତା ମାଧ୍ୟମରେ ସମାଲୋଚନା କରୁଥିଲେ, ସତର୍କ କରାଉଥିଲେ। ଅବସର ସମୟରେ ଯଦୁମଣି ରଣପୁର ରାଜା ବେଣୁଧର ନରେନ୍ଦ୍ରଙ୍କ ପାଖକୁ ଯାଉଥିଲେ, ସେଠାରେ ସାହିତ୍ୟର ଆସର ହୁଏ। ଥରେ ରଣପୁର ରାଜା କବିଙ୍କୁ ହତାଦର କରିବାରୁ ସେ କ୍ଷୁବ୍ଧ ହୁଅନ୍ତି,
ଆଉ ତାଙ୍କ ଲେଖନୀ ମୁନ କହେ ଅନ୍ଧ ଦେଶେ ଗଲି ଦର୍ପଣ ବିକି କନ୍ଧ ହାତେ ଦେଲି ଗୋଦାନ ଟେକି ଯୋଡ଼ା ମଧୁରେ ଖଡ଼ା କଲି ରନ୍ଧନ କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ। କବି ଯଦୁମଣି ମହାପାତ୍ର ଏକ ସାଧାରଣ ଗରିବ ପରିବାରରେ ଜନ୍ମ ହୋଇଥିଲେ ସତ। ତାଙ୍କ ରଚିତ କାବ୍ୟ କବିତା ଓ ଚିତ୍ରକଳା ତାଙ୍କୁ ଓଡ଼ିଆ ଜାତି ନିକଟରେ ମହାନ କରିଦେଇଛି।